ହାଇ ଗାଇଜ୍, ନମସ୍କାର। Welcome to our channel K I N Creation। ତ ଆଜି ଯେହେତୁ ବୁଧବାର, ତ ବୁଧବାର ପାଇଁ ଆଜି ମୁଁ କିଛି ନୂଆ ଜିନିଷ ବନଉଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ ବନଉଛି, କେମିତି ବନଉଛି, ଆପଣମାନେ ନିହାତି ତ ଆଗକୁ ବ୍ଲଗ୍ରେ ଦେଖିବେ। ତ please like, comment, share and subscribe to our channel. Thank you so much ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜିର ନ୍ୟୁ ବ୍ଲଗ୍ରେ କ'ଣ ଅଛି। ଓକେ, ତ ଗାଇଜ୍, ଆଜି ମୁଁ ଅଣ୍ଡା ଚାଉମିନ ବନଉଛି। ତ ଏଠି ମୁଁ କୋବି କାଟିକି ରଖିନେଇଛି, ଲଙ୍କା ଆଣ୍ଡ ପିଆଜ ଅଲରେଡ଼ି କାଟିକି ରଖିନେଇଛି, ମ୍ୟାଗି ମସଲା, ଚାଉମିନ ମସଲା। ତ ନୁଡ଼ଲ୍ସ ପ୍ରାୟ ସିଝିଗଲାଣି। ଯେତେବେଳେ ବି ୟାକୁ ସିଝେଇବେ ବା ବଏଲ୍ କରିବେ, ସେତେବେଳେ ମାନେ ଲୁଣ ଟିକେ ଆଣ୍ଡ ତେଲ ଟିକେ ପକାଇବେ, କାରଣ ଚାଉମିନଟା ପୁରା ଗୋଟା ଗୋଟା ହିଁ ରହିବ। ତ ବର୍ତ୍ତମାନ ଅଏଲ୍, ଏଥର ମୁଁ ଗୋଟିଏ ଅଣ୍ଡା ହିଁ ୟୁଜ୍ କରିଛି। ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ରହିବ ଯେ ଯେତେବେଳେ ବି ଫାଷ୍ଟଫୁଡ଼୍ ଆପଣ ଖାଇବାକୁ ଇଚ୍ଛା କରିବେ, ଘରେ ହିଁ ବନେଇକି ଖାଆନ୍ତୁ। ବାହାର ଜିନିଷ ଜମା ବି ହେଲ୍ଥ ପାଇଁ ଭଲ ନୁହଁ, ସେଥିପାଇଁ ଘରେ ହିଁ ବନେଇକି ଖାଆନ୍ତୁ। ଆଣ୍ଡ ମୁଁ ଯେତେବେଳେ ବି ଯାହା ବି ଇଚ୍ଛା କରେ ଖାଇବା ପାଇଁ, ଘରେ ହିଁ ବନେଇକି ଖାଇବାକୁ ମୋତେ ପସନ୍ଦ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରୁଛି ଯେତେବେଳେ ଯାହା ବି ମୁଁ ବନଉଛି। ତ ସମସ୍ତଙ୍କୁ ଅନୁରୋଧ ରହିବ, ଘରେ ହିଁ ବନେଇକି ଖାଆନ୍ତୁ। ମ୍ୟାଗି ମସଲାଟା ୟୁଜ୍ କରେ ଏଇଥିପାଇଁ ଯେ ମ୍ୟାଗି ମସଲାଟା ଆକ୍ଚୁଆଲି ଭଲ ଲାଗେ। ମ୍ୟାଗିରେ ଯେଉଁ ମସଲାଟା ସେଇଟା ନୁହଁ, ବାହାରେ ଯେଉଁଟା ଥାଏ। ସୋୟା ସସ୍ ମୁଁ ବହୁତ ମାନେ କମ୍ ସୋୟା ସସ୍ ପକାଇଲେ ଟେଷ୍ଟ ଲାଗେ, ଅଧିକ ପକାଇଲେ ପୁରା ଖରାପ କରିଦିଏ। ଏଇଟା ହେଉଛି ଚାଇନା ସଲ୍ଟ। ତ ଫାଇନାଲି ଏବେ ଚାଉମିନ ପଡ଼ିଯିବ। ଚାଉମିନ ପଡ଼ିଗଲା। କିଛି ନାହିଁ, 10-15 ମିନିଟ୍ ବି ହେବନି, 10 ମିନିଟ୍ 12 ମିନିଟ୍ ଭିତରେ ଆପଣ ଘରେ ହିଁ ଏସବୁ ବନେଇକି ଖାଇପାରିବେ। ତ ଫାଇନାଲି ଏବେ ଅଣ୍ଡା ଚାଉମିନ ରେଡ଼ି। ତ ଏଥିରେ ମୁଁ ଟମାଟୋ ସସ୍ ପକାଇଛି, ଚିଲି ସସ୍ ପକାଇ ନାହିଁ, କାହିଁକିନା ମୁଁ ଅଧିକ ରାଗ ଖାଇବି ନାହିଁ ବୋଲି ମୁଁ ଚିଲି ସସ୍ ୟୁଜ୍ କରିନାହିଁ। ସୋ ଗାଇସ୍, ଏବେ ମୁଁ ଆପଣମାନଙ୍କୁ ଖାଇକି କହୁଛି କେମିତି ହେଇଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ ଆଜିର ଯେଉଁ ସ୍ପେଶାଲ୍ ଜିନିଷଟି ଆପଣମାନଙ୍କୁ ଭିଡ଼ିଓରେ କେମିତି ଲାଗିଲା। ତ please like, comment and subscribe to our channel. Thank you. And ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ ଆଉ କ'ଣ ତିଆରି କରୁଛି, କ'ଣ କରୁଛି। ତ ଗାଇଜ୍, ଆଜି ଆୟାନ ମୋବାଇଲରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। 1.5 ବର୍ଷ ତାର ହେବ, ମାନେ ମୋବାଇଲରେ ସେ କ'ଣ ଟିପୁଛି ଯେମିତି କହିବ ସବୁ ଜାଣିଛି। ବଦମାସ ତ ବହୁତ ହେଲାଣି, ଦେଖୁନାହାନ୍ତି କେମିତି ଟିପୁଛି। ଆକ୍ଚୁଆଲି ମୋବାଇଲ ତ ଛୋଟ ଛୁଆଙ୍କୁ ଧରିବା କଥା ନୁହଁ, କିନ୍ତୁ ତା ବାବା ସେ କାନ୍ଦିଲେ ଟିକେ ଇଏ ହେଇପାରନ୍ତିନି ନା, ସେଥିପାଇଁ ତାକୁ ମାନେ ମୋବାଇଲ ମୁଁ ତ ନେଇଯାଏ ଛଡ଼େଇକି, ବଟ୍ ଗୋଟେ ଖରାପ ମୋବାଇଲ ଅଛି ତ ସେଇଟାକୁ ସେ ଧରିକି ଟିପୁଛି। ବଟ୍ ଛୁଆଙ୍କୁ ଆକ୍ଚୁଆଲି ମୋବାଇଲ ଧରେଇବା କଥା ନୁହଁ। ଓକେ ଗାଇଜ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି।